ରିଲ୍ ନୁହେଁ ରିଅଲ୍ ବାହାଘର। ମିଛିମିଛିକା ଅଭିନୟରୁ ଶତଶତିକା ସ୍ୱାମୀ ସ୍ତ୍ରୀ। ବେଦୀ ସଜା ହୋଇଛି, ହାତଗଣ୍ଠି ବି ପଡ଼ୁଛି, ବରକନ୍ୟା ବି ରେଡି। ଏଠି ଶତଶତିକା ବାହାଘର ଚାଲିଛି, କୌଣସି ୱେବ୍ ସିରିଜ୍ କି କୌଣସି ଫିଲ୍ମର ସୁଟିଂ ଚାଲିନି। ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆଜ୍ଞା ହଁ, ରିଲ୍ ଲାଇଫ୍ରୁ ଏବେ ରିଅଲ୍ ଲାଇଫ୍ ପାର୍ଟନର ହେଉଛନ୍ତି। ୱେବ୍ ସିରିଜ୍ରେ କାମ କରୁ କରୁ କେତେବେଳେ ଯେ ପ୍ରେମ ହୋଇଗଲା ଜାଣିପାରିଲୁ ନାହିଁ, ଆଉ ନିଷ୍ପତ୍ତି ନେଲୁ ବିବାହ କରିବା ପାଇଁ। ପ୍ରେମ ଅତି ସୁନ୍ଦର ଶବ୍ଦଟିଏ, ପ୍ରେମର ପରିଭାଷା କିଏ କିପରି ଭାବେ ଜଣାଇଥାଏ। ଆଜିକାଲିକା ଦୁନିଆରେ ପ୍ରେମକୁ ଯୁବପିଢ଼ି ଏକ ଖେଳନା କରିସାରିଲେଣି, କିନ୍ତୁ ଏହି ପ୍ରେମକୁ ଏକ ସୁନ୍ଦର ରୂପ ଦେଇଛନ୍ତି ଏହି ଦୁଇ କଳାକାର। ପ୍ରେମ କରିବା ଯେତିକି ସହଜ, ଏହାକୁ ଜୀବନସାରା ଲିଭାଇବା ସେତେ କଷ୍ଟ। ଏଭଳି ଏକ ପ୍ରେମରେ ପଡ଼ି ଏବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏହି ଦୁଇ କଳାକାର। ୱେବ୍ ସିରିଜ୍ରେ ସ୍ୱାମୀ ସ୍ତ୍ରୀ ଅଭିନୟ କରି ବେଶ୍ ଆଦୃତି ପାଇଥିଲେ ପଶ୍ଚିମ ଓଡ଼ିଶାର ଦୁଇ କଳାକାର ରୋଶନ ଭରଦ୍ୱାଜ ଓ ମୁନିଆ ପାଣିଗ୍ରାହୀ। ଏବେ ଶତଶତିକା ରିଲ୍ରୁ ରିଅଲ୍ ଲାଇଫ୍ରେ ଉଭୟ ବିବାହ କରିଛନ୍ତି। ରୋଶନ ବଲାଙ୍ଗୀର ଜିଲ୍ଲା କଣ୍ଟା ବାଞ୍ଝିର ହୋଇଥିବା ବେଳେ ମୁନିଆ ପାଣିଗ୍ରାହୀ ସୋନପୁର ସହରର। ଦୁହେଁ କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ନିକଟତର ହୋଇପାରିଛନ୍ତି। ତେବେ ରିଲ୍ରେ ଅଭିନୟ କରୁ କରୁ ଉଭୟ ପରସ୍ପରକୁ ଭଲ ପାଇ ବସିଲେ। ଉଭୟଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ଦେବା ପରେ ବୈଦିକ ରୀତିନୀତିରେ ବିବାହ ସରିଛି। ଉଭୟଙ୍କ ପ୍ରଶଂସକମାନେ ଶୁଭେଚ୍ଛା ଜଣାଉଛନ୍ତି, ଦୁହେଁ ଖୁବ୍ ଖୁସିରେ ଥିବା ଜଣାପଡ଼ିଛି। ବିବାହରେ ବନ୍ଧୁବାନ୍ଧବ ପରିବାର ଲୋକେ ସାମିଲ ହୋଇଛନ୍ତି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।